ଦିନ ଦହାଡ଼େ ଗୋଟେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କୁ ହତ୍ୟା କରାଇ ଦିଆଗଲା। ତାଙ୍କର ଝିଅ 2 ବର୍ଷ ବିଧାୟିକା ରହିଲା। ସେ କଥା ସେତେବେଳେ ସେ ଉଠେଇଲେନି, ପାଟି ଖୋଲିଲେନି। କ'ଣ ପାଇଁ? ତାଙ୍କର ବାପାଙ୍କ ନାଁରେ ଆମେ କିଛି କହୁନୁ କି ଝିଅଙ୍କ ନାଁରେ ଆମେ ବ୍ଲେମ୍ କରୁନୁ, କିନ୍ତୁ ଏହା କହିବା ପାଇଁ ବାଧ୍ୟ ଆମେ, ଯେହେତୁ ସେ ଜଣେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଥିଲେ ଏବଂ ତାଙ୍କୁ ଦିନ ଦ୍ୱିପହରେ ଫାୟାରିଂ କରିଦିଆଗଲା। ଏବଂ ଯୋଉ ଗୋପାଳକୁ ଆଜି ସଜେଇକିରି ଛାଡ଼ିଛନ୍ତି ଯେ ଇଏ ହିଁ ତାକୁ ମାରିଛନ୍ତି, କିନ୍ତୁ ସେ ତାକୁ ମାରିଛି? ଯଦି ସେ ତାକୁ ମାରିଛି, ତା ପଛ ଗାଡ଼ିରେ ବର୍ତ୍ତମାନ ଯୋଉଭଳିଆ ପାଞ୍ଚଟା ବୁଲେଟ୍ ବାଜିଛି, ସେ ପାଞ୍ଚଟା ବୁଲେଟ୍ ଆଇଲା କୋଉଠୁ? ତାର ଅର୍ଥ ଯେ ନିଶ୍ଚିତ ଭାବରେ ଆଉ ଗୋଟେ ଜାଗାରୁ କିଏ ଫାୟାରିଂ କରିଛି। ଇଏ ଗୋଟେ ରିଭଲଭରରୁ ଗୋପାଳ କେବଳ ଜଣେ ମାରିନି, ଆଉ ଏକାଧିକ ରିଭଲଭର ଥିବ, ଏକାଧିକ ମାରଣାସ୍ତ୍ର ଥିବ, ଯାହାଦ୍ୱାରା କି ଫାୟାରିଂ କରାଯାଇଛି। ନାଇଁ, ସିବିଆଇ ତଦନ୍ତ କରିବା ପାଇଁ ସରକାର କ'ଣ ନିଷ୍ପତ୍ତି ନେବେ ନ ନେବେ, ସେ କଥା ମୁଁ କହିପାରିବିନି। କିନ୍ତୁ ଗୋଟିଏ କଥା ଯାହା ବର୍ତ୍ତମାନ ଓଡ଼ିଶାର ଲୋକ ଅନୁଭବ କରୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରିବା କଥା, ଯଦି ଏ କଥା ସତ୍ୟ, ଯଦି ପାଞ୍ଚଟା ବୁଲେଟ୍ ସେଇଠି ବାଜିଛି, ତାର ସାର୍ଟ ଯୋଉଟା ପିନ୍ଧିଥିଲେ ନବ ଦାସ, ସେ ସାର୍ଟ ନାହିଁ, ବର୍ତ୍ତମାନ ସିଜର ହେଇନି। ଯିଏ ସାକ୍ଷୀ ଥିଲେ, ତାଙ୍କ ସାର୍ଟର ଅନ୍ୟ ସାର୍ଟ ଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆଉ ଗୋଟେ କଲରର ସାର୍ଟ। ଏସବୁ ତ ଦେଖାଯାଉଛି, ଆ ପଛରେ ରହସ୍ୟ କ'ଣ? ଗୋଟେ ଡେଡ୍ ବଡିକି ତମେ ଭୁବନେଶ୍ୱର ନେଲ, ସେଇଠି ତାକୁ ଅପରେସନ କଲ, ଏସବୁ ହେଇପାରେ। ମୁଁ କିନ୍ତୁ କହିବି, ମୁଁ ତ ସେ ଅଧିକାରରେ ନାହିଁ ଯେ ମୁଁ ତାକୁ କିଛି କହିପାରିବି। ସରକାର ଅଛନ୍ତି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ଦେଖିବେ। କିନ୍ତୁ ଓଡ଼ିଶାର ଲୋକ ଅନୁଭବ କରୁଛନ୍ତି ଯେ ବିଜୁ ଜନତା ଦଳର ସରକାର କିଛି ଗୋଟେ ଘୋଡ଼େଇବା ପାଇଁ, କାହାକୁ ରକ୍ଷା କରିବା ପାଇଁ ଏସବୁ ନାଟକ କରିଥିଲେ ଏବଂ ପ୍ରକୃତ ହତ୍ୟାକାରୀ ଗୋପାଳ ବୋଲି ଯାହା ଭାବୁଛନ୍ତି, ଆମେ ଭାବୁଛୁ ବର୍ତ୍ତମାନ ଆଉ କିଏ ହେଇଥାଇପାରେ। ଆଜ୍ଞା, ନବୀନ ପଟ୍ଟନାୟକ ସେତେବେଳେ ଜନବିରୋଧୀ ବୋଲି କରିକି ତାକୁ ବହିଷ୍କାର କରିଥିଲେ। ଏବେ ଏତିକି ଦିନରେ ସେ କ'ଣ ଜନବିରୋଧୀ ପଳେଇକିରି ପୁଣି ଜନ ସମସ୍ତଙ୍କର ଆଦୃତ ହେଇଗଲେ? ଇଏ ତାଙ୍କର ଗୋଟେ କଥା ଆଜ୍ଞା। ନବୀନ ପଟ୍ଟନାୟକ କେବେ କାହାକୁ କିଛି କହେନି, ସିଏ ତ କାହାକୁ ଚିହ୍ନେନି। କାହିଁ ତାଙ୍କ ଆଗରେ ଏବେ ତାଙ୍କର ସସ୍ପେନ୍ସନ ନା ଏ ଯୋଉ ତାଙ୍କୁ ବହିଷ୍କାର କରିଦେଲେ, ତାକୁ ଉଠେଇଦେଲେ, ତାଙ୍କୁ ଆଣିକି ନବୀନ ପଟ୍ଟନାୟକ ସାମ୍ନାରେ ଛିଡ଼ା କରିଦେଉନାହାନ୍ତି, ସେ କହିବେ ଯେ ସୁଧାଂଶୁ ପରିଡ଼ା? ଚିହ୍ନି ପାରିବେ ତ? ବିଲକୁଲ ନୁହଁ। ସେ କାହାକୁ ଚିହ୍ନନ୍ତିନି, ସେ କାହାକୁ ଜାଣନ୍ତିନି, କେବଳ ନାଟକବାଜି କରନ୍ତି ଏବଂ ନାଟକବାଜିରେ 24 ବର୍ଷ ଶାସନ କଲେ।